କାଳିଆ ବାର୍ତ୍ତା 3। କାଳିଆ ଯୋଜନା କାହା ପାଇଁ? କୃଷି କଲେ ଉନ୍ନତ ସକଳ ଉନ୍ନତି। କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। ସମସ୍ତେ ତ ଆସିଗଲେଣି, ଆଜିର ଆଲୋଚନା ଆରମ୍ଭ ହଉ। ଆଜ୍ଞା, କିଏ କିଏ କାଳିଆ ଯୋଜନାରେ ସହାୟତା ପାଇପାରିବେ? ଚାଷ କାର୍ଯ୍ୟ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ସୁବିଧା ପାଇପାରିବେ। ଏପରିକି ଭାଗଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଭୂମିହୀନ କୃଷି ପରିବାର ମଧ୍ୟ ତାଙ୍କର ଜୀବିକା ନିର୍ବାହ ପାଇଁ ଏହି ଯୋଜନାର ସୁବିଧା ପାଇପାରିବେ। ଏପରିକି ଅସମର୍ଥ କୃଷି ପରିବାର, ଯଥା ଅସମର୍ଥ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକ ମଧ୍ୟ କାଳିଆ ଯୋଜନାରେ ଆର୍ଥିକ ସୁବିଧା ପାଇପାରିବେ। ଏହାଦ୍ୱାରା ଯେଉଁମାନେ ବୃଦ୍ଧ, ଶାରୀରିକ ଅକ୍ଷମ, ରୋଗ କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହେଇଥିବେ, ସେମାନେ ମଧ୍ୟ ଉପକୃତ ହେବେ। ଉପରୋକ୍ତ ତିନିଟି ସହାୟତା, ଯଥା କୃଷକଙ୍କୁ କୃଷି କାର୍ଯ୍ୟ ପାଇଁ ସହାୟତା, ଭୂମିହୀନ କୃଷି ପରିବାରକୁ ଜୀବିକା ନିର୍ବାହ ପାଇଁ ସହାୟତା, ଅସମର୍ଥ କୃଷି ପରିବାରମାନଙ୍କୁ ଆର୍ଥିକ ସହାୟତା ମଧ୍ୟରୁ ତାଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ଗୋଟିଏ ସହାୟତା ପାଇବେ। କୃଷି ପରିବାର କ'ଣ, ସେ ବିଷୟରେ ଆମକୁ ବୁଝାନ୍ତୁ। ଗୋଟିଏ କୃଷି ପରିବାର କହିଲେ କୃଷକ, ତାର ସ୍ତ୍ରୀ ବା ସ୍ୱାମୀ ଏବଂ ତା ଉପରେ ନିର୍ଭରଶୀଳ ସନ୍ତାନ ସନ୍ତତିଙ୍କୁ ବୁଝେଇଥାଏ। ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ନାମ ହିତାଧିକାରୀ ତାଲିକାରେ ଅଛି ନା ନାହିଁ, ତାହା କିପରି ଜାଣିବେ? ପ୍ରତି ଗ୍ରାମ ପଞ୍ଚାୟତ ଏବଂ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ତିନିଟି ପର୍ଯ୍ୟାୟରେ ହିତାଧିକାରୀଙ୍କ ଚିଠା ତାଲିକା ପ୍ରକାଶିତ ହେବ। 2019 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ପ୍ରକାଶିତ ହେବ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ସେମାନଙ୍କ ନାମ ତାଲିକାଭୁକ୍ତ ହେଇଛି କି ନାହିଁ, ତାହା ଦେଖିପାରିବେ। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ହିତାଧିକାରୀମାନଙ୍କ ଚିଠା ତାଲିକା ଯଥାକ୍ରମେ 2019 ମସିହା ଫେବୃଆରୀ ଓ ମାର୍ଚ୍ଚ ମାସରେ ପ୍ରକାଶିତ ହେବ ଏବଂ କାଳିଆ ଯୋଜନାର ସୁବିଧା ମଧ୍ୟ ହିତାଧିକାରୀମାନେ ନେଇପାରିବେ। ପୁଅ, ଯୋଉ ଯୋଗ୍ୟ ହିତାଧିକାରୀଙ୍କ ନାମ ଚିଠା ତାଲିକାରେ ନଥିବ, ତା ପାଇଁ ପ୍ରତିକାର କ'ଣ? ମଉସା, ସମ୍ପୃକ୍ତ ହିତାଧିକାରୀ ଗ୍ରାମ ପଞ୍ଚାୟତରେ ମିଳୁଥିବା ସବୁଜ ଫର୍ମ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ ସେଠାରେ ଥିବା ଡ୍ରପ୍ ବାକ୍ସରେ ଏହାକୁ ପକାଇବେ। କାଳିଆ ଯୋଜନା ବିଷୟରେ ଅଧିକ ତଥ୍ୟ କିପରି ପାଇପାରିବେ ଏବଂ ତାଙ୍କର ଅଭିଯୋଗ ଆବଶ୍ୟକ ସ୍ଥଳେ ପଞ୍ଜୀକରଣ କରିପାରିବେ କି? ଚାଷୀମାନେ କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ କୌଣସି ହେଲ୍ପଲାଇନର ବ୍ୟବସ୍ଥା ଅଛି କି? ହଁ, କାଳିଆ ନାମରେ ଏକ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। ଜଣେ ଚାଷୀ ହେଲ୍ପଲାଇନ୍ ନମ୍ବର 1800 572 1122 ନମ୍ବରକୁ ଫୋନ୍ କଲେ ସେ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ଟେଲିଫୋନ୍ ନମ୍ବର 0806 1174 222 ମାଧ୍ୟମରେ ଏକ ମିସ୍ କଲ୍ ଦେଇ କାଳିଆ ବାର୍ତ୍ତାରେ ତାଙ୍କ ନାମ ପଞ୍ଜୀକୃତ କରିବେ। ଏହାପରେ ଆପେ ଆପେ ସରକାରଙ୍କ ପାଖରେ ତାଙ୍କ ନାମ ପଞ୍ଜୀକୃତ ହେଇଯିବ। ତାପରେ କାଳିଆ ଯୋଜନାର ସମସ୍ତ ତଥ୍ୟ ତାଙ୍କ ମୋବାଇଲ ଫୋନ୍ ନମ୍ବରକୁ ଏସ୍ଏମ୍ଏସ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ସମୟକୁ ସମୟ ପଠାଯିବ। ନାଲି ଫର୍ମ କ'ଣ ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମ୍ପର୍କରେ ଜାଣିବା ପାଇଁ କାଳିଆ ବାର୍ତ୍ତା 4 ଦେଖନ୍ତୁ। କାଳିଆ ନାମରେ ଏକ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 1800 572 1122 ନମ୍ବରକୁ ଫୋନ୍ କଲେ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ 0806 1174 222 ମାଧ୍ୟମରେ ଏକ ମିସ୍ କଲ୍ କଲେ ଏସ୍ଏମ୍ଏସ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ।